ଏସ୍ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆମେ ଆଜି ଅଛୁ ନୂଆନନ୍ଦରେ ଅଛୁ, ତେଣୁ ଏ ଚାଷୀ ଭାଇଙ୍କି ଡେମନଷ୍ଟ୍ରେସନ କରାଯାଇଥିଲା ସାଇ ପାୱାର ପ୍ଲସ୍। ଏଇଟା ଗୋଟେ ଭିଟାମିନ୍ ଜିନିଷ, ଏଇଟା ପକେଇଲା ପରେ ତାଙ୍କର କ'ଣ ଉନ୍ନତି ହେଲା ସେ ତାଙ୍କର ଅନୁଭୂତି ଆପଣମାନଙ୍କୁ କହିବେ। ତ ଭାଇ ଆପଣଙ୍କ ନାଁ କ'ଣ? ମନ୍ଦରଧର ସାମଲ। ମନ୍ଦରଧର ସାମଲ, ଆଚ୍ଛା। ଡେମନଷ୍ଟ୍ରେସନ କେବେ କରାଯାଇଥିଲା? 12 ତାରିଖ କରାଯାଇଥିଲା। କ'ଣ ଦିଆହେଇଥିଲା ଡେମନଷ୍ଟ୍ରେସନ? ସାଇ ପାୱାର ପ୍ଲସ୍। ଆଚ୍ଛା, 12 ତାରିଖ ଦିଆ ହେଲା। 12 ତାରିଖ ପରେ ତୋଳାତୋଳି ହେଲାଣି ନା ନା ହେଇନି? ତୋଳାତୋଳି ଗୋଟେ ଥର ତୋଳିଛି ଆଉ। କ'ଣ କେମିତି ପ୍ରଡକ୍ସନ ହେଲା? ଗଛ ଏଇ କଷି ଆସୁଛି, କଷି ବି ଆଗ ଠାରୁ ଟିକେ ଅଧିକା ହେଇଛି। ଆଉ ଗୋଟେ ଥର ମୁଁ ତୋଳିଛି, ତାପରେ ଗଛ ବି କଳା ହେଇଯାଇଛି, ଆଉ ଗଛ ମାନେ ଗ୍ରୋଥ ପଳେଇ ଆସିଛି, ଆଉ ଫୁଲ ବି ନଦୀ ହେଇଛି। ଆଉ ରେଜଲ୍ଟ କ'ଣ ପାଇଛନ୍ତି? ରେଜଲ୍ଟ ହେଇଛି ଆଉ, ପୁରା 100 ରେଜଲ୍ଟ ତ? ଆଜ୍ଞା। ହଉ ହଉ, ଧନ୍ୟବାଦ ଆପଣଙ୍କୁ। ଗୋଟେ ଫଟୋ ଖାଲି ଗୋଟେ ଇଏ ମାରିଦିଅ।